ବିଜେଡି ଶାସନରେ ଦୁର୍ନୀତି ସହ ଚାଲିଥିଲା ତଥ୍ୟ ଲୁଚା କେଳେଙ୍କାରୀ। ପାଣ୍ଡିଆନଙ୍କ ସରକାରୀ ଗସ୍ତ ବାବଦରେ ତଥ୍ୟ ଉହାନ, କୌଣସି ତଥ୍ୟ ନାହିଁ କହିଲା ସମ୍ବଲପୁର ଆର୍ଏନ୍ଡି ବିଭାଗ। ରାଜ୍ୟରେ ଚାଲିଥିଲା କି ଅନ୍ଧାରୀ ଶାସନ, ଭୟରେ ପାଣ୍ଡିଆନଙ୍କ ଗସ୍ତ ବାବଦ କୌଣସି ତଥ୍ୟ ରଖୁନଥିଲା କି ପ୍ରଶାସନ, ନା ଦୁର୍ନୀତି ଧରାପଡ଼ିବା ଅଭୟରେ ସରକାରୀ ରେକର୍ଡରୁ ଗାଏବ ହୋଇଗଲା ଭୈରବଙ୍କ ଗସ୍ତ ତଥ୍ୟ। ରାଜ୍ୟରେ ବିଜେଡି କ୍ଷମତାରୁ କଲା, ଏଥିସହ ବିଜେଡି ସରକାର ଅମଳର ଅନେକ ତଥ୍ୟ ସରକାରୀ ରେକର୍ଡରୁ ଗାଏବ ହୋଇଥିବା ସାମ୍ନାକୁ ଆସୁଛି। ସମ୍ବଲପୁରକୁ ଭିକେ ପାଣ୍ଡିଆନଙ୍କ ଗସ୍ତ ତଥ୍ୟ ହୋଇଯାଇଛି ଉଭାନ। ପୂର୍ବତନ 5G ସଚିବ ଭିକେ ପାଣ୍ଡିଆନଙ୍କ ସମ୍ବଲପୁର ଗସ୍ତ ସମ୍ପର୍କରେ ସୂଚନା ଅଧିକାର ଆଇନ ବଳରେ ଗତ 16 ତାରିଖରେ ଜିଲ୍ଲା ପ୍ରଶାସନକୁ ତଥ୍ୟ ମଗାଯାଇଥିଲା। ପ୍ରଶ୍ନ ଥିଲା ଭିକେ ପାଣ୍ଡିଆନଙ୍କ ସମ୍ବଲପୁର ଗସ୍ତ ପାଇଁ କିଏ ଅନୁମତି ଦେଇଥିଲା, ପାଣ୍ଡିଆନଙ୍କ ଗସ୍ତ ସମୟରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ଗସ୍ତ ସମୟରେ ହେଲିକପ୍ଟର ବ୍ୟବହାର ପାଇଁ କିଏ ଅନୁମତି ଦେଇଥିଲା। ଗତ 29 ତାରିଖରେ ସମ୍ବଲପୁର ଆର୍ଏନ୍ବି 1 ବିଭାଗ ପକ୍ଷରୁ ଉତ୍ତର ଆସିଲା, କୌଣସି ତଥ୍ୟ ନାହିଁ। ଯଦି ତାଙ୍କ ପାଖରେ ଅଫିସିଆଲି ହିସାବ ନାହିଁ, ତ ସେ ପଇସା କେଉଁଠୁ ଆସିଲା? କ'ଣ ହାବାଲା କାଣ୍ଡରୁ ପଇସା ଆସିଲା? ହାବାଲା ପଇସା ଆସିଲା, ଯେଉଁ ବାହାର ଦେଶରୁ ପଇସା ଆସିକି ଏଟାର ଇଏ କଲା, ଏଟାର ଫାଇନାନ୍ସର କିଏ, ସେ ସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା କଥା। ଯଦି PWD ପାଖରେ ତାର ଲିଷ୍ଟ ନାହିଁ, ଆଉ ଜିଲ୍ଲା ପ୍ରଶାସନ କଲେକ୍ଟର ମହାଶୟଙ୍କ ପାଖରେ ଯଦି ବି ଲିଷ୍ଟ ନାହିଁ, ତ ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଯିଏ ଏସବୁ ଜିନିଷ କରିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇକରି ସେମାନଙ୍କୁ ଜେଲ୍ରେ ପୁରେଇ ଦେବା କଥା। ବିଜେଡି ସରକାର ସମୟରେ ସର୍ବେ ସର୍ବା ଥିଲେ ଭିକେ ପାଣ୍ଡିଆନ। 5G ସଚିବ ପଦରେ ଥିବା ଭୈରବ ବହୁ ଥର ସମ୍ବଲପୁର ଗସ୍ତ କରିଥିଲେ। ଏସବୁ ସରକାରୀ ଗସ୍ତରେ ହେଲିକପ୍ଟର ସହ ନ୍ୟାନ ଖର୍ଚ୍ଚ ବାବଦକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବ। ଏବେ ସରକାରୀ ରେକର୍ଡରୁ ତଥ୍ୟ ନ ମିଳିବା ସୃଷ୍ଟି କରିଛି ସନ୍ଦେହ। ବିଜେପି କହିଛି ପାଣ୍ଡିଆନଙ୍କ ଗସ୍ତ ପାଇଁ ବେଆଇନ ଟଙ୍କା ବ୍ୟବହାର ହେଉଥିଲା କି, ଗସ୍ତ ଓ ହେଲିକପ୍ଟର ଅନୁମତି ବେଆଇନ ଭାବେ ନିଆଯାଇଥିଲା କି, ଏବେ ସରକାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଯଦି ଏ କ୍ଷେତ୍ରରେ RTI ମାଗିଲା ପରେ ବି ଇନଫର୍ମେସନରେ କିଛି ଆସି ନାହିଁ, କୌଣସି ତଥ୍ୟ ନାହିଁ, କେମିତି ହେଲିକପ୍ଟର ଆସିଲା, କେଉଁଠି ଓହଳିଲା, ଯଦି ଆର୍ମି ପାଖେ ତଥ୍ୟ ନାହିଁ, ତା ମାନେ ହେଲା ଦିନ ଦି ଉପରେ ଏଇଟା ଡକାୟତି କରିବା ଛଡ଼ା କିଛି ନୁହେଁ। ଏଥିରେ ଭିକେ ପାଣ୍ଡିଆନ ତାଙ୍କ ଟିମ୍ ଏବଂ ଯେଉଁମାନେ ସମ୍ପୃକ୍ତ ଆର୍ଏନ୍ବିର ଏକ୍ଜିକ୍ୟୁଟିଭ୍ ସୁପରିଟେଣ୍ଡେଣ୍ଟ ଥିଲେ, ସମ୍ପୂର୍ଣ୍ଣ ରୂପେ ଥିବେ ସେମାନେ ଦାୟୀ। ଇଲିଗାଲ ତ ହେଇଛି, ତାର ପୁଣି ତଥ୍ୟ କାହିଁ ସେ ଜାଗା ଯେ ଖର୍ଚ୍ଚ କରିଦେଇଛି, ସେଟାକୁ ଜଷ୍ଟିଫାଏ କରିବା ପାଇଁ ସେକ୍ରେଟେରିଏଟ୍ ସଚିବାଳୟରେ କୌଣସି ତାଙ୍କ ଅର୍ଡ଼ର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନାହିଁ, ସେ ଯାହା ଚାହିଁଲେ ଖର୍ଚ୍ଚ କରିଦେଲେ। ଖର୍ଚ୍ଚ ତ ସରକାର ତହବିଲ ହେଇଛି, ସରକାର ଖର୍ଚ୍ଚ ଲିମିଟ୍ ସୀମା ଅଛି, ଏ ସୀମା ବାହାରେ ଖର୍ଚ୍ଚ ହେଇଛି, ତ ସେଇଥିରୁ ସବୁ ଫସିବେ ସେମାନେ। ବର୍ତ୍ତମାନ ବାରୁ ପାଇଁ ତାକୁ ଡିଲେ କରୁଛନ୍ତି, ତଥ୍ୟ ନ ଦେଇକି ଡିଲେ କରୁଛନ୍ତି। ପାଣ୍ଡିଆନଙ୍କ ଇଚ୍ଛା ଓ ନିର୍ଦ୍ଦେଶରେ ହିଁ ପରିଚାଳିତ ହେଉଥିଲା ବିଜେଡି ସରକାର, ଏଥିପାଇଁ ତାଙ୍କ ଗସ୍ତ ବାବଦ ତଥ୍ୟ ରଖାଯାଉ ନଥିଲା କି, ନା ନିର୍ବାଚନରେ ବିଜେଡିର ପରାଜୟ ପରେ ସରକାରୀ ରେକର୍ଡରୁ ପାଣ୍ଡିଆନଙ୍କ ଗସ୍ତ ତଥ୍ୟ ଗାଏବ କରି ଦିଆଗଲା। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।